नमो भगवते वासुदेवाय। प्रथम स्कंद। गोविंद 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 पदु गळुछि मकरंद। से मकरंद पान करी हेले तरिले ब्रज नारी। से ब्रज नारीଙ୍କ ପୟରେ ମନ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଯିବ ଯାଉ। ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧାର ବାସୁଦେବ। ଷଷ୍ଠ ଅଧ୍ୟାୟ। ସୁତବାଚ। ସୈନିକ ଆଦି ମୁନି ମଧ୍ୟ ସୁତ କହନ୍ତି ଜ୍ଞାନ ବୋଧେ। ଶୁଣ ସକଳ ମୁନି ଜନ ବେଶେ ବ୍ୟାସ ନାରଦ ପ୍ରସନ୍ନ। ଏମନ୍ତେ ନାରଦଙ୍କ ବାଣୀ ସେ ସତ୍ୟବତୀ ସୁତ ଶୁଣି। ନାରଦ ଜନ୍ମ କର୍ମ ଯେତେ ହରିଙ୍କି ଭଜିଲେ ଯେମନ୍ତେ। ଏ ସର୍ବ କଥା ଜାଣି ମାରେ ପୁଣି ପୁଛିଲେ ଆର ବାରେ। ବ୍ୟାସବାଚ। ଥିଲେ ସନ୍ନ୍ୟାସୀ ଯେତେ ଦିନ ତୁମ୍ଭଙ୍କୁ କଲେ ମନ୍ତ୍ର ଧ୍ୟାନ। ସନ୍ତୋଷେ ଦେଇ ମନ୍ତ୍ର ଦୀକ୍ଷା ଗମିଲେ ଯେଣେ ତାଙ୍କ ଇଚ୍ଛା। ତଦ ଅନ୍ତରେ କଲ କିସ ତୁମ୍ଭର ପ୍ରଥମ ବୟସ। ସଜନ୍ମ ସଞ୍ଚଇ ପ୍ରଜାପତି ବାଳୁତ କାଳୁ ଯେତେ ଗତି। କରି ବଞ୍ଚନ୍ତି ପ୍ରାଣୀ ସର୍ବେ ତୁମ୍ଭେ ବଞ୍ଚିଲ କେଉଁ ଭାବେ। କାଳ ପ୍ରବଶେ ମୁନିବର କେନେ ଛାଡ଼ିଲ କଳେବର। ପୂର୍ବ କଳ୍ପର ଏ ବିଚାର କି ରୂପେ ହେଲ ଜାତି ସ୍ମର। ତୁମ୍ଭର ଜ୍ଞାନ ଦେହ ଅନ୍ତେ କାଳ ନ ରହିଲା କେମନ୍ତେ। ଏମନ୍ତେ ବ୍ୟାସ ମୁଖୁ ଶୁଣି ବ୍ରହ୍ମାନନ୍ଦନ ବାକ୍ୟ ଭଣି। ଶୁଣ ହେ ମୁନି ସୁଧ ଚେତା ମୋ ଜନ୍ମ କର୍ମର ବାରତା। ମୋତେ ପରମ ଜ୍ଞାନ ଦେଇ ବିପ୍ରେ ଯେ ଗଲେ ପଥ ଚାହି। ମୁଁ ପୁଣି ପ୍ରଥମ ବୟସେ ମୁନିଜନଙ୍କ ଉପଦେଶେ। ଦିନ ବଞ୍ଚଇ ମାତା କୋଳେ ମନ ମୋ କୃଷ୍ଣ ପାଦ ତଳେ। ମୋର ଜନନୀ ବିପ୍ର ଘରେ ସେବକୀ ପଣେ ଦିନ ହରେ। ସେବଇ ବିପ୍ର ଘରେ ନିତ୍ୟ ନଥାଇ ଆତ୍ମାର ଆୟତେ। ଏକଇ ପୁତ୍ର ତାର ମୁହିଁ ସେ ମୋତେ ଦଣ୍ଡେ ନ ଛାଡ଼ଇ। ସ୍ନେହେ ପୋଷଇ ନୀତି ନୀତି ମତହୁ ନାହିଁ ଅନ୍ୟ ଗତି। ମୋର ନିମିତ୍ତେ ଭିକ୍ଷା ଅନ୍ନ ବହୁତ କଳ୍ପେ ତାର ମନ। ସେବା ପାଇବ ଅନ୍ନ କାହିଁ ବ୍ରାହ୍ମଣ ଘରେ ଜାମିଳଇ। ମୋତେ ଭୁଞ୍ଜାଇ ଅବଶେଷ ମୋର ଜନନୀ କରେ ଗ୍ରାସ। ସଂସାର ଈଶ୍ୱର ଆୟତେ ହେମନ୍ତେ ଗଲା ଦିନ କେତେ। ମୁଁ ସେ ବ୍ରାହ୍ମଣ ଘରେ ଥାଇ ସନ୍ଧ୍ୟା ସକାଳ ନ ଜାଣଇ। ବାଳକ ପଞ୍ଚମ ବୟସେ ବଞ୍ଚଇ ଜନନୀର ପାଶେ। ମୋର ଜନନୀ ଏକ ଦିନେ ବ୍ରାହ୍ମଣ ଘରେ ଗୋଦହନେ। ଧେନୁ ଦୋହନ୍ତେ ପଥେ ବସି ସର୍ପେ ମିଳିଲା ପାଶେ ଆସି। ଦଇବ ଯୋଗେ ସେ ଦଂଶିଲା ତକ୍ଷଣେ ଜନନୀ ମମଲା। ମୁହିଁ ମାତାଙ୍କୁ ଅଗ୍ନି ଦେଇ ଭାଳଇ ଚଉଦିଗ ଚାହିଁ। ବିପ୍ରଙ୍କ ତହିଁ ମୋର ମନ ନିତ୍ୟ ଭାଳଇ ଛନ ଛନ। ତାହାଙ୍କୁ ଭେଟିବାର ଅର୍ଥେ ଗଲି ଚତୁର ଦିଗ ପଥେ। ଅନେକ ପୁର ନଗର ଗ୍ରାମ ବିପ୍ରଙ୍କୁ ଖୋଜି ପଥ ଶ୍ରମ। ଖେଟ ଖଟର୍ବ ବାଟି ବନେ
ଦୁର୍ଗମ ପର୍ବତ କାନନେ ପବିତ୍ର ଜଳେ ପୁଣ୍ୟ ତଥେ ଦେବେ ବସନ୍ତି ଯହିଁ ନିତେ ଉତ୍ତମ ସରୋବର ବନେ ହଂସ ସାରସ ଭୃଙ୍ଗ ସ୍ୱାନେ ପୁଣି ମିଳିଲି ଘୋର ଦେଶେ ପୁରୀତ ନଳ କୁଶ କାଶେ ହସ୍ତି ସେବିତ ବନ ଆଦି ଯେ ସ୍ୱର୍ଣ୍ଣଚିତ ପୁଣ୍ୟ ଆଦି ବୈଷ୍ଣବୀଲତା ଗୁର୍ମଶାଳ ବିଷୟୀ ଘୋର ଅନ୍ଧକାର ସର୍ପ ଉଲ୍ଲୁକ ଶିବା ଗୃହେ ବନି ଭ୍ରମଇ ଏକାଦେହେ ଏମନ୍ତେ ଭ୍ରମୁ ଘୋର ପଥେ ଶ୍ରମେ ପିପାସା ଭ୍ରୁଭୁକ୍ଷିତେ ଏମନ୍ତେ ଯେଉଁ ପାଦ ଦେଶେ ଶ୍ରମେ ପଶିଲି ନଦୀ ହ୍ରଦେ ଶୀତଳ ବାରି ସ୍ନାନ ପାଇ କରନ୍ତେ ଗଲା ମୋର ଶ୍ରମ ସେ ନଦୀ ଜଳେ ପ୍ରାଣ ତୋଷି ଅସୁସ୍ଥ ତରୁ ତଳେ ବସି ଯେ ରୂପେ ମୁନିଙ୍କ ବଚନେ ଆତ୍ମାରେ ଆତ୍ମା ଅବଧାନେ କୃଷ୍ଣର ପାଦ ପଦ୍ମ ଯୁଗେ ଧ୍ୟାନ ମୁଁ କଲି ଅନୁରଗେ ଉତ୍କଣ୍ଠା ଗଦ୍ଗଦ ବଚନ ଅଶ୍ରୁର ଜଳ ନେତ୍ରପୂର୍ଣ୍ଣ ତକ୍ଷଣେ ପରମ ଆନନ୍ଦେ ହରି ବିଜୟ ମୋର ହୃଦେ ଅତ୍ୟନ୍ତ ପ୍ରେମ ଭରେ ଦେହେ ଉଦ୍ଗମ ହେଲେ ତନୁ ରୁହେ ଆନନ୍ଦ ସାଗରେ ବୁଡ଼ିଲି ଉଭୟ ଲୋକ ନ ଜାଣିଲି କି ରୂପୀ ଦେବା ପଟାନ୍ତର ମନ ବଚନ ଅଗୋଚର ଦେଖି ଉଠିଲି ତତ୍କ୍ଷଣେ ବିକଳ ଚିତ୍ତ କର ଶଣେ ପୁଣି ରହିଲି ଦୃଢ଼ ଚିତ୍ତେ ସେ ରୂପ ଦେଖିବାକେ ମନ୍ତେ ସେ ହରି ହୋଇଲେ ଅନ୍ତର ଦିଶିଲା ଘୋର ଅନ୍ଧକାର ବାହୁଡ଼ି ଚାହିଁଲି ବାହାରେ ଦିବସ ଆକାଶ ଅଭ୍ୟନ୍ତରେ ଭିତରେ ବାହାରେ ନ ପାଇ ଆକୁଳେ କମ୍ପେ ମୋର ଦେହି ଏମନ୍ତେ ଅନ୍ତରୀକ୍ଷ ବାଣୀ କିବା ଅମୃତ ତରଙ୍ଗିଣୀ ମନ ବଚନେ ଆଗୋଚର ସ୍ୱଭାବେ ଗମ୍ଭୀର ସୁସ୍ୱର ପ୍ରସନ୍ନ କଲା ମୋର ମନ ଶୁଣିଲି ଆକାଶ ବଚନ ଏ ଜନ୍ମେ ଦେଖିବାକୁ ତୁ କାହିଁ ମୋହର ଆଦି ଅନ୍ତ ନାହିଁ ପୂଜନ ଜନଙ୍କର ଚିତ କର୍ମ ବାସନାରେ ଜଡ଼ିତ ଯାବତ ଶୁଭ କର୍ମେ ଚିତ୍ତ ଆକର୍ଷେ ମତି ଭ୍ରମେ ସେ ମୋତେ ପାଇବେ କେମନ୍ତେ କର୍ମ ଆବୋରି ନାନା ମତେ ମୋର ସେବକ ସେବା ଫଳେ ତେଣୁ ଦେଖିଲୁ ମୋତେ ଡୋଳେ ମୁଁ ଯାର ଚିତ୍ତେ ନିତ୍ୟ ଥାଇ ତା ହୃଦେ ଅମଙ୍ଗଳ କାହିଁ ଏବେ ସାଧୁଙ୍କ ସେବା କରି ଦୀର୍ଘ ଜୀବନ ଦେହ ଧରି ଦୃଢ଼ ଭକତି ମୋର ପାଦେ ଚିତ୍ତେ ପ୍ରସରୁ ଅପ୍ରମାଦେ ଏ ଦେହ ଛାଡ଼ି ମୋର ଧ୍ୟାନେ ଅନ୍ତେ ମିଳିବୁ ମୋ ଭୁବନେ ମୋର ବିଷୟ ତୋର ମତି କେବେ ହେ ନହିବ ଦୁର୍ଗତି ସୃଷ୍ଟି ପ୍ରଳୟ ବାଧ ଯେତେ କେବେ ନ ଲାଗିବ ଯେ ତୋତେ ମୋ ଅନୁଗ୍ରହେ ହେଉ ଜ୍ଞାନ ଏମନ୍ତ ଆକାଶ ବଚନ ସ୍ୱଭାବେ ସ୍ଫୁରେ ଅନ୍ତରୀକ୍ଷେ କେ ତାହା ଦେଖିବ ପ୍ରତ୍ୟକ୍ଷେ ସେ ବାଣୀ ଶୁଣି ଚିତ୍ତ ସ୍ମରେ ପ୍ରଣାମ କଲି ତା ପ୍ରୟରେ ସ୍ୱଭାବେ ରୂପ ନାହିଁ ଯାର ମହାମହିମ ନିର୍ବିକାର ମୋର ଜୀବନ କୃତ କୃତ୍ୟ ଶୁଣ ହେ ସତ୍ୟବତୀ ସୁତ
ସେ ବିନୁ ନ ଜାଣଇ ନମୋ ସର୍ବଗତି ଭଗବାନ। ଲାଜ ଭୟକୁ ପର ହରି ହୃଦେ ଗୋବିନ୍ଦ ନାମ ଧରି। ଅନନ୍ତ ନାମ ଗୁଣ ଯେତେ ଚିତେ ସୁମରି ଅବିରତେ। ଭୂମି କରଇ ପର୍ଯ୍ୟଟନ ବିଗତ ରାଗ ତୁଷ୍ଟ ମନ। ମଦ ମତ୍ସର ମାନ ତେଜି କୃଷ୍ଣ ଚରଣେ ଦୃଢ଼େ ଭଜି। ଏମନ୍ତେ ଭ୍ରମୁ ଅନୁଦିନ ନିର୍ମଳ ହୋଇଲା ମୋ ମନ। ଏମନ୍ତେ ମରଣ ନିୟତ କାଳ ହୋଇଲା ଉପଗତ। ସଂଶୟ ସ୍ଫୁରେ ମୋର ମନେ ବିଜୁଳି ଯେହ୍ନେ ନୀଳ ଘନେ। ଦିବ୍ୟ ସ୍ୱରୂପ ମୁଖ ଦେଖି ତକ୍ଷଣେ ଶରୀର ଉପେକ୍ଷୀ। ଆନନ୍ଦେ କୃଷ୍ଣ ଅନୁଗ୍ରହେ ଶୂନ୍ୟ ଗମିଲି ଦିବ୍ୟ ଦେହେ। କଳ୍ପାନ୍ତେ ଦୀନ ପ୍ରଳୟରେ ଏ ସୃଷ୍ଟି ଦେଖିଣ ଉଦରେ। କ୍ଷୀର ଜଳଧି ମଧ୍ୟେ ସ୍ଥିତ ଅନ୍ତଃଶୟନେ ଅନୁଷ୍ଠିତ। ପଶିଲି ତାର ଅଭ୍ୟନ୍ତରେ ନିର୍ଲେପ ନିର୍ମଳ ଶରୀରେ। ଯେବେ ସହସ୍ର ଯୁଗ ଗଲା ଶୟନୁ ଅନନ୍ତ ଉଠିଲା। ତକ୍ଷଣେ ବ୍ରହ୍ମ ରୂପ ଧରି ଭୂମି ଭିଆଇ ସୃଷ୍ଟି କରି। ମରିଚି ଆଦି ସପ୍ତ ସୁତ ବ୍ରହ୍ମା ମନରୁ ହେଲେ ଜାତ। ମୁହିଁ ହୋଇଲି ତାଙ୍କ ସଙ୍ଗେ ସମ୍ଭୂତ ବିଧାତାର ଅଙ୍ଗେ। ନିଶ୍ଚଳ ଚିତ୍ତେ ଦୃଢ଼ ବ୍ରତେ ତିନି ଲୋକେ ଭ୍ରମେ ନିତ୍ୟେ। କୃଷ୍ଣର ଭାବେ ଭ୍ରମେ ନୀତି ମୋହର ଆବ୍ୟାହତ ଗତି। କୃଷ୍ଣ ଭକତି ଭାବ ଭୋଳେ ମୁହିଁ ଗମଇ ଅନ୍ତରାଳେ। ଦେବଙ୍କ ମଧ୍ୟେ ମୁହିଁ ଥାଇ ନୃତ୍ୟ କରଇ କୃଷ୍ଣ ଗାଇ। ଶୁଣି ସନ୍ତୋଷ ମୋର ବାଣୀ ବାବିଣା ଗୋଟିଏ ଦେଲେ ଆଣି। ଶପଥ ସ୍ୱର ବିଭୂଷଣା ସୁସ୍ୱର ନାଦ ତିନି ଗୁଣା। ସ୍ୱର ମୂର୍ଚ୍ଛନା ନାଦ ବାଇ ଆନନ୍ଦେ କୃଷ୍ଣ ଗୁଣ ଗାଇ। ନିରତେ ଭ୍ରମେ ତ୍ରିଜଗତେ ଶୁଣ କହିବା ଆଉ ଯେତେ। ନିରତେ ଭ୍ରମେ ତ୍ରିଜଗତେ ଶୁଣ କହିବା ଆଉ ଯେତେ। ହରିର ଅଭୟ ଚରଣ ଅଶ୍ରେ ତୀର୍ଥଙ୍କର ଯେ ସ୍ଥାନ। ହରିର ଅଭୟ ଚରଣ ଅଶୀର୍ଷ ତୀର୍ଥଙ୍କର ସ୍ଥାନ। ସେ ପାଦ କଲେ ସୁମରଣ ଶୀଘ୍ରେ ମୋ ଚିତ୍ତେ ନାରାୟଣ। ଆଦିତ୍ୟ ତେଜ ପ୍ରାୟ ଦିଶେ ଅଜ୍ଞାନ ତମ ବେଗେ ନାଶେ। ସେ ହରି ଚରିତର ଗୁଣ ଭୂମୁନି ସାବଧାନେ ଶୁଣ। ଭବସାଗରେ ଯେତେ ନରେ ଅଚ୍ୟୁତ ଅଭ୍ୟନ୍ତରେ। ବିଷୟ ରସେ ସୁଜଡ଼ିତ କେବେହେଁ ନୋଇବ ସୁଧଚିତ। ଅଛନ୍ତି ଭବ ସିନ୍ଧୁ ଗର୍ଭେ ସେ ନରେ କେମନ୍ତେ ତରିବେ। କୃଷ୍ଣର ଗୁଣ ଗାଥା ଘୋଷି ଆନନ୍ଦେ ସୁଖ ନାବେ ବସି। ହେଳେ ତରିବେ ହରି ଗାଇ ଅନ୍ୟଥା ସୁଖ ଲେଶ ନାହିଁ। ଯମ ନିୟମ ଯୋଗ ପଥେ ଯେ ନର ସାଧେ ଅବିରତେ। ଏ ନାବ ପାଇବ ସେ କାହିଁ ଯେବେ ଗୋବିନ୍ଦେ ଚିତ୍ତ ନାହିଁ। ଶୁଣ ହେ ସତ୍ୟବତୀ ସୁତ ମୋହର ପୂର୍ବର ଚରିତ। ଜନ୍ମ କର୍ମାଦି ମୋର ଯେତେ କହିଲି ତୁମ୍ଭର ଆଗ୍ରତେ। ତୁମ୍ଭର ମନ ତୋଷ ଅର୍ଥେ କହିଲି ଭକ୍ତି ଯୋଗା ଯୋଗତେ। ସୁତ ଉବାଚ ସୁତ କହନ୍ତି ଅନୁରାଗେ ଯୋଗେ ସମସ୍ତ ମୁନି ଆଗେ। ନାରଦ ଜନ୍ମ କଥା ମାନ ବିଷ୍ଣୁ ଭକତିର ବ୍ୟବସ୍ଥା। ବ୍ୟାସଙ୍କ ଆଗେ ସର୍ବେ କହି ଆନନ୍ଦେ ବୀଣା ବାଦ୍ୟ ଗାଇ। ଆକାଶ ମାର୍ଗେ ଗଲେ ଏକେ ବିଜୁଳି ଯେହ୍ନେ ବାଳହକେ। ଧନ୍ୟ ମହିମା ଦେବ ଋଷି ନିରତେ କୃଷ୍ଣ ନାମ ଘୋଷି। ହରି ଗାୟନେ ଭୋଳ ହୋଇ
विविध छन्दे वीणा बाई निरते भ्रमे तिनि पुरे जगत संकट उद्धारे बोलई दास जगन्नाथ प्रथम स्कंदे भागवत इति श्रीमद्भागवते महापुराणे परमहंस्यां सहितायां व्याससूत्राणि प्रथम स्कंदे व्यास नारद संवादे षष्ठ अध्याय।